ସୈନିକ ସ୍କୁଲ ସମ୍ବଲପୁର ଜିଲ୍ଲା ପକ୍ଷରୁ ନିଯୁକ୍ତି ରହୁଛି। ଅଲ୍ ଓଭର ଓଡ଼ିଶା ପିଲା ଜବ୍ଟିକୁ ଆବେଦନ କରିବେ। ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସମ୍ପୂର୍ଣ୍ଣ ଅଲ୍ ଓଭର ଓଡ଼ିଶା ପିଲା ଆପ୍ଲାଏ କରିବେ। ଯଦି ଆପଣମାନେ ଟେନ୍ଥ ପାସ୍ କରିଛନ୍ତି ଜବ୍କୁ ଆବେଦନ କରିବେ। ଯଦି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି www.sainikschoolsambalpur.in ପାଖକୁ ଭିଜିଟ୍ କରିକି ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ଲିଙ୍କ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠିକୁ ଗଲାପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡ ଚାଲନ୍ତୁ କେଉଁ କେଉଁ ପୋଷ୍ଟ ଭ୍ୟାକାନ୍ସି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଦରମା କ'ଣ ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ପ୍ରଥମ ଯଦି ଦେଖିବା ଜେନେରାଲ ଏମ୍ପ୍ଲୟ MTS ରେଗୁଲାର ପୋଷ୍ଟ ଭ୍ୟାକାନ୍ସି ରହୁଛି। ଟୋଟାଲ ଉପରେ 5 ପୋଷ୍ଟ ଭ୍ୟାକାନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ କେବଳ ଆପଣ 10 ପାସ୍ କରିଥିବା ଦରକାର। ତା ଫଳରେ ଦେଖନ୍ତୁ 18-50 ବର୍ଷ ଆପଣଙ୍କର ହେଉଥିବା ଦରକାର। ଦରମା ଦେଖନ୍ତୁ 18,000 ଟଙ୍କା, ତା ସହିତ ଆପଣଙ୍କର TADA, ମେଡ଼ିକାଲ ଆଲାଉନ୍ସେନ୍ସ, ଟ୍ରାନ୍ସପୋର୍ଟ ସବୁକିଛି ଆପଣଙ୍କର ରହୁଛି। ସେକେଣ୍ଡ ଉପରେ ଯଦି ଦେଖିବା ଆମେ, ତାହେଲେ ଭ୍ୟାକାନ୍ସି ରହୁଛି ଜେନେରାଲ ଏମ୍ପ୍ଲୟେ MTS, ଯାହାକି ପ୍ରଥମ ଥିଲା ରେଗୁଲାର ବେସିକ୍, ଏଇଟା ରହୁଛି କଣ୍ଟ୍ରାକ୍ଚୁଆଲ ବେସିକ୍ର ନିଯୁକ୍ତି ରହୁଛି। 2 ପୋଷ୍ଟ ଭ୍ୟାକାନ୍ସି ରହୁଛି, ଏହା ପାଇଁ ମଧ୍ୟ ଆପଣ 10ମ ପାସ୍ କରିଥିବା ଦରକାର। ତ 11,700 ଟଙ୍କା ମାସିକ ଦରମା ରହୁଛି। ଫ୍ରେଣ୍ଡ IV ଦେଖନ୍ତୁ ମ୍ୟାଟରନ୍ ଫିମେଲ, କେବଳ ଓନ୍ଲି ଫର୍ ଫିମେଲ ମାନେ ଜବ୍ଟିକୁ ଆବେଦନ କରିବି, ଏଇଟା ରହୁଛି କଣ୍ଟ୍ରାକ୍ଚୁଆଲ, କୌଣସି ମେଲ୍ ଜବ୍ଟିକୁ ଆବେଦନ କରିପାରିବେନି ମ୍ୟାଟରନ୍ ଫିମେଲରେ, ଓନ୍ଲି ଫର୍ ଫିମେଲ ମାନେ ଆପ୍ଲାଏ କରିବି। ଯାହାପାଇଁ ଦେଖନ୍ତୁ କେବଳ 10 ପାସ୍ କରିଥିବା ଦରକାର, ମିନିମମ୍ ବୟସ ସୀମା 21 ବର୍ଷ ହୋଇଥିବା ଦରକାର 1 ଏପ୍ରିଲ 2021 ସୁଦ୍ଧା। ଦରମା ଦେଖନ୍ତୁ 18,000 ଟଙ୍କା ଆପଣଙ୍କର ମାସିକ ରହୁଛି, ଯାହାକି ବହୁତ ଭଲ ସାଲାରୀ ରହୁଛି। ଫ୍ରେଣ୍ଡ ଏବେ ଦେଖନ୍ତୁ 6 ଯେଉଁ ପୋଷ୍ଟ ଭ୍ୟାକାନ୍ସି ରହୁଛି, ଜେନେରାଲ ଏମ୍ପ୍ଲୟେ ଫିମେଲ, IF ପୋଷ୍ଟ ଭ୍ୟାକାନ୍ସି ରହୁଛି କଣ୍ଟ୍ରାକ୍ଚୁଆଲ ବେସିକ୍ର, କେବଳ ଫିମେଲ ମାନେ ଜବ୍ଟିକୁ ଆବେଦନ କରିବେ। ଏହା ପାଇଁ ମଧ୍ୟ 2 ପଦବୀ ଭ୍ୟାକାନ୍ସି ରହୁଛି, ଯାହା ପାଇଁ କେବଳ ଯଦି ଆପଣ 10ମ ପାସ୍ କରିଛନ୍ତି ଆବେଦନ କରିପାରିବେ। 18-50 ବର୍ଷର ପିଲା ସମସ୍ତେ ଏହାକୁ ଆବେଦନ କରିବେ। ୱାର୍କିଂ ଏକ୍ସପିରିଏନ୍ସ ଇନ୍ ରେସିଡେଣ୍ଟ ସ୍କୁଲ, ତ ସ୍କୁଲରେ ଆପଣଙ୍କର ୱାର୍କିଂ ଇନ୍ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ମଧ୍ୟ ଚଳିବ। ତ କେବଳ 10ମ ପାସ୍ କରିଥିବା ପିଲାମାନେ ଆପ୍ଲାଏ କରନ୍ତୁ। ଦରମା ଦେଖନ୍ତୁ 11,700 ଟଙ୍କା, ବହୁତ ଭଲ ସାଲାରୀ ରହୁଛି। ଫ୍ରେଣ୍ଡ ଏବେ ଦେଖନ୍ତୁ ଜବ୍ଟିକୁ ଆପଣମାନେ କେମିତି ଆବେଦନ କରିବେ, ତା ପୂର୍ବରୁ ମୁଁ କହି ରଖୁଛି କି ଏହା ପାଇଁ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଦେଖନ୍ତୁ 500 ଟଙ୍କା ରହୁଛି ଜେନେରାଲ ଏବଂ OBC ପିଲାଙ୍କ ପାଇଁ, 250 ଟଙ୍କା ରହୁଛି SST ପିଲାଙ୍କ ପାଇଁ। ତ ଦେଖନ୍ତୁ କେମିତି ହିସାବରେ ଆପଣମାନେ ଆପ୍ଲିକେସନ୍ ଫିଜ୍ ଦେବେ, ଏହାକୁ ଆପଣମାନେ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ। କେଉଁ ଫେଭର୍ରେ କାଟିବେ ଦେଖନ୍ତୁ, ପ୍ରିନ୍ସିପାଲ ସୈନିକ ସ୍କୁଲ ସମ୍ବଲପୁର, ତ ଏଇ ଫେଭର୍ ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ କାଟିବାର ଅଛି, ପ୍ରିନ୍ସିପାଲ ସୈନିକ ସ୍କୁଲ ସମ୍ବଲପୁର, ଏଇ ଫେଭର୍ରେ ଆପଣମାନେ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କାଟିବେ, ଯାହାକି ହେଲା OBC ପିଲାଙ୍କ ପାଇଁ 500 ଟଙ୍କା ଏବଂ SST ପିଲାଙ୍କ ପାଇଁ 250 ଟଙ୍କା ରହୁଛି। ଦେନ୍ ପ୍ରଥମେ ଦେଖନ୍ତୁ ଏଇଠି ଯେଉଁ ଆପ୍ଲିକେସନ୍ ଫର୍ମଟା ଅଛି, ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇ ଫର୍ମକୁ ଆପଣମାନେ ପ୍ରଥମେ ଡାଉନଲୋଡ଼୍ କରିବି, ଏହାକୁ ଡିଟେଲ୍ସ ଫିଲ୍ଅପ୍ କରିବି, କୌଣସି ଯେ ଛାଡ଼ିବେ ନାହିଁ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ମଗାଯାଇଛି, ତାହାର ଜେରକ୍ସ କପିକୁ ସେଠି ଆଟାଚ୍ କରିବେ। ଦେନ୍ ଜେରକ୍ସ କପିକୁ ଆଟାଚ୍ କରିକି ଆପଣ ଯେଉଁ DD ବା ଡିମାଣ୍ଡ ଡ୍ରାଫ୍ଟ ଯେଉଁଟା ଆପଣ କାଟିଦେଲେ, ସେଇ ଡିମାଣ୍ଡ ଡ୍ରାଫ୍ଟର ଅରିଜିନାଲ କପିକୁ ଆପଣମାନେ ସେଠି ଆଟାଚ୍ କରିକି ଏହାକୁ ସ୍ପିଡ୍ ସ୍ପୋର୍ଟସ୍ କିମ୍ବା ରେଜିଷ୍ଟର୍ ସ୍ପୋର୍ଟସ୍ କରିବେ। ତ ଦେଖନ୍ତୁ କେଉଁ ଆଡ୍ରେସ୍କୁ ଆପଣଙ୍କର ସ୍ପିଡ୍ ସ୍ପୋର୍ଟସ୍ କିମ୍ବା ରେଜିଷ୍ଟର ସ୍ପୋର୍ଟସ୍ କରିବାର ଅଛି, ପ୍ରିନ୍ସିପାଲ ସୈନିକ ସ୍କୁଲ ସମ୍ବଲପୁର ପୋର୍ଟ ଦେଖନ୍ତୁ ବସନ୍ତପୁର PS ବୁର୍ଲା BIA CA ଚିମ୍ବିକା ନିୟର। ତ ଏଇ ଯେଉଁ ଆଡ୍ରେସ୍ଟା ହେଉଛି, ଏଇ ଆଡ୍ରେସ୍କୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆପଣଙ୍କର ସେଣ୍ଡ କରିବାର ଅଛି, ଗୋଟେ ଏନ୍ଭଲପ୍ ଭରିକି ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଣ୍ଡ କରିବେ। ତା ପୁଣି ମନେ ରଖନ୍ତୁ 11 ମେ 2021 ଭିତରେ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଣ୍ଡ କରିବାର ଅଛି। ତ ସେଣ୍ଡ କରିଦେଇ ସାରିଲା ପରେ ଏଠି ତ ମେନ୍ସନ୍ ହୋଇନି କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ରହିବ। ତ ଆପଣଙ୍କର ଏକ୍ଜାମ୍ ପାଇଁ ଆପଣଙ୍କର କଲ୍ ଆସିବ କିମ୍ବା ଆପଣଙ୍କର ଇମେଲ୍ରେ ଆପଣଙ୍କୁ କନଫର୍ମ କରାଯିବ କି କେଉଁ ଡେଟ୍ରେ ଏକ୍ଜାମ୍ ରହୁଛି। ଫ୍ରେଣ୍ଡ ଦେଖନ୍ତୁ ଏକ୍ଜାମ୍ ଆପଣ କେମିତି ହିସାବରେ ଦେବେ, ଏଠି ଆପଣଙ୍କର ରିଟର୍ନ ଟେଷ୍ଟ ରହୁଛି। ତ ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଏବଂ ଥାର୍ଡ଼ ଷ୍ଟେଜ୍, ଏ 3 ଷ୍ଟେଜ୍ ମଧ୍ୟରେ ଆପଣମାନେ ନିଯୁକ୍ତିକୁ ପାଇବେ। ଦେଖନ୍ତୁ ଫାର୍ଷ୍ଟ ଆପଣଙ୍କର ରହୁଛି ରିଟର୍ନ ଟେଷ୍ଟ, ସେକେଣ୍ଡ ରହୁଛି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ, ଷ୍ଟେଟ୍ ଟେଷ୍ଟ ଏବଂ ଫିଜିକାଲ ଟେଷ୍ଟ ରହୁଛି, ଏବଂ ଥାର୍ଡ଼ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ। ଏ 3 ଷ୍ଟେଜ୍ ଦେଇକି ଆପଣମାନେ ନିଯୁକ୍ତିକୁ ପାଇବେ। ତ ଆଶା କରୁଛି ନିଶ୍ଚିତ ରୂପରେ ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି। ଯଦି ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥୀକୁ ସେୟାର କରନ୍ତୁ। କିଛି ବି ଯଦି ଆପଣଙ୍କର ମନରେ ପ୍ରଶ୍ନ ରହୁଛି, ନିହାତି ଭାବରେ କମେଣ୍ଟ ଜଣାନ୍ତୁ, ରିପ୍ଲାଏ ଆପଣମାନଙ୍କୁ ନିହାତି ଭାବେ ଦେବି। ଧନ୍ୟବାଦ।